ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠିକି ସବୁ କାମଧନ୍ଦା ସାରିଦେଲି। ରାତି ପାହିଲେ ହେବ ପଞ୍ଚୁକ। ତ ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଇକି, ମୋ କାମ ସାରିଦେଇକି ଲାଗିପଡ଼ିଲି ମୋ ରୋଷେଇରେ। କାହିଁକି ନା ସକାଳୁ ଉଠିଲେ ମୋ ଝିଅ ଖାଇକି ସ୍କୁଲ ଯିବ। ତା ଭିତରେ ଟିକେ ଜଳଖିଆ ବନେଇନେଲୁ। ସକାଳୁ ତ ସବୁବେଳେ ଜଳଖିଆଟା ଆମର ଖାଇବା ନିହାତି ଦରକାର। ଠାକୁର ପୂଜା କରି, ବାସି କାମ ସାରି ଆଗେ ଟିକେ ଚା ଜଳଖିଆ ଖାଇଦେଲୁ। ତା ଭିତରେ ଏଇଠି ମୁଁ ଟିକେ ସିଝା ବସେଇଦେଲି ଆମ ପାଇଁ, କାହିଁକି ନା ସେମାନେ ଖାଇବେ ଆଇଁଷ। ଘରକୁ ପୁତୁରାର ଝିଅ ମାନେ ନାତୁଣୀ ଆସିକି, "ଜେଜେ, ଟିକେ ଆଇଁଷ ଆଣ।" ସିଏ ଛୋଟ ଛୁଆ, କ'ଣ ଜାଣିଛି ରାତି ପାହିଲେ ପଞ୍ଚୁକ ହେବ ବୋଲି? ତା ଭିତରେ ଆଇଁଷ ଟିକେ ନେଇ ଆସିଲେ। ତ ଛୁଆଙ୍କର ମନକୁ ତ ଆମକୁ ରଖିବାକୁ ପଡ଼ିବ। ତା ଭିତରେ ଦେଇ ଧୁଆ ଧୁଇ କରିକି ସବୁ ରଖିନେଇଥିଲେ। ଏଠି ମସଲା ବାଟିକି ମଧ୍ୟ ରଖିନେଇଥିଲେ। ମୁଁ ସେପଟେ ସିଝା ତରକାରୀ କରିସାରିଲା ଭିତରେ ତ ଏଇଠି ମୁଁ ଟିକେ ଚିକେନକୁ ଆସିକି କଷାକଷି କରିଦେଲି। ତ ତାଙ୍କର ଟିକେ ଭଲସେ କଷିକି ଟିକେ ଏଠି ପାଣି ଦେଇଦେଲି। ତା ଭିତରେ ମୋ ନାତୁଣୀ କହୁଛି, "ମିମି, ମୋତେ ଟିକେ ଧର, ମୁଁ ଟିକେ ଦେଖିବି କେମିତି କରୁଛ।" ତ ଛୋଟ ଛୁଆଙ୍କୁ ଏମିତି ବହୁତ ହି ବଢ଼ିଆ ଲାଗେ, ଛୋଟ ଛୁଆଙ୍କୁ ଗେଲ କରିବା ପାଇଁ। ତ ସିଏ ମୋତେ ଟିକେ ଗେଲ କରିଦେଉଛି। ତା ଭିତରେ ଏଠି ମୋର ଚିକେନରେ ପାଣି ଦେଇଦେଲି, ଛାଡ଼ିଦେଲି। ତା ଭିତରେ ଭାତ ବି ମୋର ହେଇଗଲାଣି, ତ ସିଝା ତରକାରୀଟି ବି ମଧ୍ୟ ରେଡ଼ି ହେଇଗଲାଣି। ତାକୁ ଟିକେ ଛୁଙ୍କ ଲଗେଇଦେଲି, ଖାଲି ଫୁଟଣ ଲଙ୍କାରେ ଦେଇଦେଲି। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତ ମୋର ଏବେ ରେଡ଼ି ହେଇଗଲା। ଆପଣମାନେ କେମିତି କ'ଣ କରୁଛ, ମୋତେ ନିଶ୍ଚିନ୍ତ